ମା ପାଇଁ ଗଛଟି ଏହି କାର୍ଯ୍ୟକ୍ରମ ଅଧୀନରେ ଭାରତ ସେବା ସଂଘ ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନସ୍ଥ ଭାରତ ସେବାଶ୍ରମ ସଂଘ ଉତ୍ତୀର୍ଣ୍ଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲୋକନାଥ ରୋଡ ନିକଟ ଦାମୋଦର ରୋଡର ଉଭୟ ପାର୍ଶ୍ୱରେ ବ୍ୟାପକ ବୃକ୍ଷରୋପଣ କରାଯାଇଛି। ସାଧନ କେନ୍ଦ୍ରର ସଂଯୋଜକ ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ରାସ୍ତା ପାର୍ଶ୍ୱ ବନୀକରଣ କାର୍ଯ୍ୟକ୍ରମରେ କେନ୍ଦ୍ର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଗଣ ଉପସ୍ଥିତ ରହି ନିଜେ ବୃକ୍ଷରୋପଣ କରିବା ସହ ଗଛର ଉପକାରିତା ସମ୍ପର୍କରେ ସ୍ଥାନୀୟ ଅଧିବାସୀମାନଙ୍କୁ ସଚେତନ କରାଇଥିଲେ ଓ ଗଛ ଲଗାଇ ସେମାନଙ୍କର ଯତ୍ନ ନେବା ନିମନ୍ତେ ସମସ୍ତଙ୍କୁ ନିବେଦନ କରିଥିଲେ।